ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରକୃତରେ ମଣିଷ ହେଉଛି ଗୋଟେ ପରିସ୍ଥିତିର ଦାସ। ଏମିତି ଗୋଟେ ସମୟ ଆସେ, ଯେତେବେଳେ ଗୋଟେ ପରିବାରକୁ ନେଇକରି ଏମିତି ଗୋଟେ ଜାଗାରେ ପହଞ୍ଚେଇ ଦିଏ, ଯେଉଁ ଜାଗାରେ ନା ଥଳକୂଳ ଥାଏ, ନା ବଞ୍ଚିବାର ରାହା କିଛି ଥାଏ। ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆମେ ଆସି ସେଇଭଳି ଗୋଟେ ପରିବାର ନିକଟରେ ପହଞ୍ଚିଛୁ। ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ଗ୍ରାମ ପଞ୍ଚାୟତର ଗୋପ୍ତିରା ଗାଁର ନରେଶ ବାଇଙ୍କର ପରିବାର। ଆଉ ମୋ ଡାହାଣକୁ ଯେଉଁ ମା ବସିଛନ୍ତି, ସେ ହେଉଛନ୍ତି ତାଙ୍କର ଧର୍ମପତ୍ନୀ ସରସ୍ୱତୀ ବାଇ, ଯାହାଙ୍କର ବୟସ 45 ବର୍ଷ। ହସ ଖୁସିରେ ଚାଲୁଥିବା ଗୋଟିଏ ପରିବାର, ସେ ଆଜି ଏମିତି ଗୋଟିଏ ଦୋଛକିରେ ପହଞ୍ଚିଛନ୍ତି। ସେ ମାଆଙ୍କୁ ଆଜି ଗୋଟେ ଟ୍ୟୁମରରୁ ଗୋଟେ ବ୍ଲଡ୍ କ୍ୟାନ୍ସର ଆଡ଼କୁ ସେ ବର୍ତ୍ତମାନ ଗତି କରିଛନ୍ତି, ଯାହାଫଳରେ ବିଭିନ୍ନ ଆଡ଼ୁ ବର୍ତ୍ତମାନ ସେ ଚିକିତ୍ସା ପାଇ ବର୍ତ୍ତମାନ ସେ ଘରେ ଅଛନ୍ତି। ଏ ଚିକିତ୍ସା ଜନିତ ଯେଉଁ ଖର୍ଚ୍ଚ, ଯେହେତୁ ତାଙ୍କ ପାଖରେ ନାହିଁ। ଆଉ ମୁଁ କହିବି, ଭାଇଙ୍କୁ ଦେଖେଇବେ, ପଛରେ ଯେଉଁ ଘର ଅଛି, ଚାଳ ଘର, ସେ ଘରଟିକୁ ସିଏ ଛପର କରିବା ପାଇଁ ମଧ୍ୟ ସେ ପରିବାର ବର୍ତ୍ତମାନ ସକ୍ଷମ ହେଇପାରୁନାହିଁ। ତେଣୁ ଏଭଳି ପରିସ୍ଥିତିରେ ସେ ମାଆଙ୍କର ଚିକିତ୍ସା କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର। ତେଣୁ ଏଇଭଳି ଗୋଟିଏ ସମ୍ବାଦ ଯେତେବେଳେ ଓଡ଼ିଶା ତରଫରୁ ଆମର ଯେଉଁ ଅଛି ବିଭିନ୍ନ ପ୍ରକାର ସଂସ୍ଥା, ସେମାନେ ଯେତେବେଳେ କହିଲେ, ଆମର ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆମେ ଆଜି ସହାୟତାର ରାଶି ନେଇକି ପହଞ୍ଚିଛୁ। ଭାରତୀୟ ମୁଦ୍ରା 4000 ଟଙ୍କା ଏବଂ ଗୋଟିଏ ଘର ଉପରେ ଗୋଟିଏ ପାଲ ମଧ୍ୟ ଆଜି ପକାଇ ଦେଇଛୁ। ଅତ୍ୟନ୍ତ ଏ ବର୍ଷା ଋତୁରେ ସେ ଘରର ଅବସ୍ଥା, ସେ କାନ୍ଥ ଦେଖିବେ, ଟୋଟାଲି ଦି ପଟରୁ ସମ୍ପୂର୍ଣ୍ଣ ଖସି ଯାଇଛି। ତେଣୁ ଏ ପରିବାରକୁ ବର୍ତ୍ତମାନ ସାହାଯ୍ୟର ହାତ ବଢ଼ାଇବା ପାଇଁ ଏ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ତେଣୁ ଯେଉଁମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଦୟାକରି ଚନ୍ଦନନଗର ଗ୍ରାମ ପଞ୍ଚାୟତର ଗୋପ୍ତିରା ଗାଁ ନରେଶ ଭାଇଙ୍କର ଘର ପରିବାର ନିକଟକୁ ଆସନ୍ତୁ, ତାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଫଳରେ ଇଏ ସରସ୍ୱତୀ ମାଙ୍କର ଚିକିତ୍ସା ଜନିତ ଖର୍ଚ୍ଚ ସେ ପାଇବା ସହିତ ନିଶ୍ଚିତ ଭାବରେ ସେ ଆଶୁ ଆରୋଗ୍ୟ ଲାଭ କରିବେ ଏବଂ ପରିବାର ଯେମିତି ହସ ଖୁସିରେ ଚାଲୁଥିଲା, ସେମିତି ଚାଲିବ। ତେଣୁ ସମସ୍ତଙ୍କୁ ପୁଣି ଥରେ ସାହାଯ୍ୟ କରିବା ପାଇଁ ଅନୁରୋଧ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛୁ। ଜୟ ଜଗନ୍ନାଥ।